ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କେହି ଦେହକୁ ନେବେନି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଣ୍ଡ ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବଟନଟାକୁ ଟିକେ ଟଙ୍ଗ ଟଙ୍ଗ କରି ଟଙ୍ଗେ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓ ଆଡ଼କୁ ଯିବା। ଆଜିର ସୁପରହିଟ୍ ନାଟକ ସାହୁ ଭାଉଜଙ୍କର ଭଙ୍ଗା ପେଣ୍ଡଲ। ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ନମସ୍କାର, ନମସ୍କାର। ମୁଁ ଆପଣମାନଙ୍କ ପାଖକୁ ଯେମିତି ଯାଉଥିଲି, ଆଗକୁ ମଧ୍ୟ ସେମିତି ମୁଁ ଯିବି। ପିଲେ, ଭାଉଜ ଆସିବେ ରେ। ଭାଉଜ ଆସିବେ, କିନ୍ତୁ ଭାଉଜ, ମୁଁ କ'ଣ ଏଇଖିଣା ଏକୁଟିଆ ଅଛି? ଆମେ ସାତ ଆଠ ଜଣ ଖଣ୍ଡେ ଅଛୁ। ତମେ କ'ଣ ଭାଉଜ ପାରିବ? ଆଉ ଯଦି ପାରିବ, ତମେ ଆସିବ ଆଉ, କିନ୍ତୁ ଗୋଟିଏ ସର୍ତ୍ତରେ। ଆରଥର ଆସିଥିଲ, ଜଣକ କାନ କାମୁଡ଼ିକି ଯାଇଛ। ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ହବନି। बात तो सही है। ଲୋକ କହୁଛନ୍ତି, ସାହୁ ଭାଉଜଙ୍କ ପାଇଁ ଯାତ୍ରା କୁଆଡ଼େ ପୁରା ବଦନାମ ହେଉଛି। ଏଇ ବିଷୟରେ ସୁର ଅଜାଙ୍କୁ ଟିକେ ପଚାରି ବୁଝିବା, ସୁର ଅଜା କ'ଣ କହୁଛନ୍ତି। ସୁର ଅଜା। ଯାତ୍ରା ଜଗତକୁ କେହି ବଦନାମ କରିପାରିବେନି। ନା ମ, ଏଗୁଡ଼ା ଗୋଟେ କି ବଦନାମି ଗୋଟେ କ'ଣ? ପଇସା ପା ଆମେ ଦେଇକି ଆଣିଛୁ ତାଙ୍କୁ ଦେଖେଇବୁ ବୋଲି। ଆମେ ଯଦି କହିଥାନ୍ତେ ତାକୁ ଜିନ୍ସ ପିନ୍ଧିକି ଦେଖା, ସେ ଜିନ୍ସ ପିନ୍ଧିକି ଦେଖେଇଥାନ୍ତା। ଆମେ ଯଦି କହିଥାନ୍ତେ ଶାଢ଼ୀ ପିନ୍ଧିକି ଦେଖା, ସେ ଶାଢ଼ୀ ପିନ୍ଧିକି ଦେଖେଇଥାନ୍ତା। ମେନ୍ କଥା ହେଲା, ଦୋଷ ହେଲା ଆମର, ଗଲୁ ଆମର ହେଉଛି। ସେ ଜିନିଷ ମୁଁ ଦେଖେଇ ପାରିବିନି। ହଉ, ଚାଲନ୍ତୁ। ମୁଁ ଗୋଟେ ଓଡ଼ିଆ ଘରର ପିଲା। ଓହୋ, ତୁମେ ତାହେଲେ ଓଡ଼ିଆ ଘରର ପିଲା। ମୁଁ ଭାବିଲି ତୁମେ ରୁଷିଆନ ନା କ'ଣ। ଆଉ ନା, ତମ କଥାବାର୍ତ୍ତାରୁ ତ ଲାଗୁଛି ତୁମେ ଓଡ଼ିଆ ବୋଲି, କିନ୍ତୁ ତମ ଫେସ୍ ଆଉ ଯେଉଁ ଧୋବଲା ମୁହଁ, ମୋତେ କାହିଁ ଲାଗୁନି ତମେ ଓଡ଼ିଆ ବୋଲି। ଆଉ ତମ ବାଳକୁ ଯଦି ଟିକେ କଲର୍ ଫଲର୍ କରିକି ଟିକେ ଘୋଡ଼ା ନାଚ ଭଳିଆ କରିଦିଅନ୍ତ, ଆଉ ତମେ ତ ପୁରା ରୁଷିଆନକୁ ତଳ ବାଟେ ଗଳେଇକି, ମାନେ ଏଇ ଯେଉଁ ବାହାର କରିଦିଅନ୍ତ ଆଉ। ଆଜି ମୁଁ ଆସିଛି କିଛି କହିବା ପାଇଁ। ଏଇ ବାଳ କଥା। 350 ଟଙ୍କା ଟିକେଟ୍ ଦେଇକି ଆମେ ଆସୁଛୁ, ଇଏ ଖାଲି କହିବ, ଆମେ ଖାଲି ଶୁଣିମୁ। ଯଦି କ'ଣ ଦେଖେଇବାର ଅଛି ଯଦି ଦେଖା, ନହେଲେ ସିଧା ପଳା ତୁ ଏଠୁ। ये बड़ी अच्छी बात कही आप। ଆଜିକାଲି ସୁରଜ, ଯାତ୍ରାରେ ଏମିତି କ'ଣ ଅଛି? ପ୍ରେମ ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ଭକ୍ତି ଅଛି। ସାହୁ ଭାଉଜ ଅଛି, ନିଶା ମାରଣା ଅଛି, ଆଉ ସେ ଗୋଟେ କ'ଣ କଟକ ଛିଣ୍ଡାଳି କି ପ୍ରିୟଦର୍ଶିନୀ, ସିଏ ଅଛି। ସୁରଜା, ସାହୁ ଭାଉଜ ଯଦି ନ ଆସିବେ, ଯାତ୍ରା କ'ଣ ହିଟ୍ ହବ? ତାହେଲେ ସେ ଯାତ୍ରା ଫ୍ଲପ୍ ହେଇଯିବ। ସୁରଜା, ଯେଉଁମାନେ ଫ୍ୟାମିଲି ନେଇକି ଯାଉଛନ୍ତି, ଇଏ ତ ଖୋଲା ଛାତି କରିକି ପୁରା ନେସରେଇ ଘସରେଇ ହେଉଛନ୍ତି, ସେଇଟା କ'ଣ ଠିକ୍? ନା, ସେଇଟା ଠିକ୍। ଫ୍ୟାମିଲି ନେଇ ଯାଉଥିବ, ତମେ ଛାତି ଖୋଲି ଦେଇଥିବ ଆଉ ହଁ ମ, ସେଇଟା। ସୁରଜା, ଏମାନେ କ'ଣ ପାଇଁ ହସୁଛନ୍ତି କହିଲ? ଏଇ, ହସନି ବେ। ସୁରଜା, ସାହୁ ଭାଉଜଙ୍କୁ ବାହା ହେନେ ସେ କ'ଣ ଛୁଆ ହେଇପାରିବେ? ହେଇପାରିବିନି। ସୁରଜା, ତମେ ସାହୁ ଭାଉଜଙ୍କର କ'ଣ ଦେଖିକି ମନୋରଞ୍ଜନ କର? ଟିକେ ନାଚ ଦେଖିଦେଲେ ରିଲାକ୍ସ। 4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। 4.5 କୋଟି ଲୋକଙ୍କର ବାଳ ଆଉ କାମ କିଛି ନାହିଁ, ଏଇ ତମ ନଙ୍ଗଳ ନୃତ୍ୟ ଦେଖିବାକୁ ବସୁଛନ୍ତି? କ'ଣ 4.5 କୋଟି ଲୋକ ତୁମର ସବୁ ଦେଖିଦେଲେ? 4.5 କୋଟି ଓଡ଼ିଆ କ'ଣ କେହି ବଳକା ନାହାନ୍ତି? ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ। ଛୋଟିଆ ଭୁଲ କ'ଣ ଏତିକି ନା ଏତେ ନା ଏତେ? ମୁଁ କହିବି, ଏ ଭାଇ, ତମେ ଆକ୍ଚୁଆଲି ଆକ୍ଟିଂ କର, ମନୋରଞ୍ଜନ କର, ଆମେ ଦୁଇ ପଇସା ଦବୁ, ନିଅ। କିନ୍ତୁ ତମେ ନଙ୍ଗଳା ହେଇକିରି ଉଲଗ୍ନ ଅବସ୍ଥାରେ ଆମକୁ ଶରୀର ଦେଖେଇବା ବନ୍ଦ କର। ଦେଖିଲେ ତ ସୁର ଅଜା କ'ଣ କହିଲେ? ଆପଣମାନେ ଯଦି କେଉଁଠି ଯାତ୍ରା ଦେଖିବାକୁ ଯାଉଛନ୍ତି, ଆପଣମାନେ ନିଜେ ବି ଦୂରେଇକି ରୁହନ୍ତୁ ଆଉ ନିଜ ଫ୍ୟାମିଲିକୁ ଏଭଳିଆ ଦୃଶ୍ୟ ପାଖରୁ ଟିକେ ଦୂରେଇକି ରଖନ୍ତୁ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିକି ଟା ଟାଇ କରିଦିଅ।